ସେ ଯାହା ଡିସିସନ୍ ନେବେ ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଇପାରନ୍ତି ସେ ଜାଣିଛନ୍ତି ସୋ ହ୍ୱାଟ୍ ଏଭର୍ ହି ଆଡ଼ଭାଇସେସ୍ ୱିଲ୍ ଡୁ ଆଣ୍ଡ ଜଷ୍ଟିସ୍ ଶୁଡ୍ ଅଲୱେଜ୍ ୱିନ୍ ସୋ ଜଷ୍ଟିସ୍ ଟୁ ଜଷ୍ଟିସ୍ ଛଡ଼ା ଆଉ କିଏ ଜିତିବାଟା ଇଜ୍ ନଟ୍ ୱାଇଜ୍ ସୋ ଜଷ୍ଟିସ୍ ହାଜ୍ ଟୁ ୱିନ୍ ଆଟ୍ ଏନି କଷ୍ଟ ହଜବେଣ୍ଡ ଯାହାକି ଆମ ବିପକ୍ଷରେ ଯାଇଛି ଯାହାକି ଆମେ ଫାଇଲ୍ କରିଥିଲୁ ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ ଚାରି ପାଞ୍ଚଟି ଗ୍ରାଉଣ୍ଡ ଯେଉଁ ଥିଲା କ୍ରୁଏଲିଟି ଆପଣଙ୍କର ନନ୍ କନ୍ଜ୍ୟୁମେସନ୍ ଆପଣଙ୍କର ଡେଜର୍ସନ୍ ଏଇସବୁ ଗୁଡ଼ାକ ଏଭିଡେନ୍ସ ଆମେ ଦେଇଥିଲୁ ବଟ୍ ଅନେବୁଲ୍ କୋର୍ଟ ହାଜ୍ ଡିସମିସ୍ଡ ଆୱାର ପିଟିସନ୍ ଫର୍ ଡିଭୋର୍ସ ଅଲ୍ସୋ ସିମିଲାର୍ଲି ରିଜେକ୍ଟେଡ଼୍ ଦେ ଆର୍ ପିଟିସନ୍ ହ୍ୱିଚ୍ ୱାଜ୍ ଫାଇଲ୍ଡ ଅଣ୍ଡର ସେକ୍ସନ୍ 9 ଯେଉଁଟାକି କନ୍ଜୁଗାଲ୍ ରାଇଟ୍ସ ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି ଏତେ କେସ୍ ଚାଲିଛି ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ ତାଙ୍କ ପିଟିସନ୍ ବି ଡିସମିସ୍ କରିଛନ୍ତି ସୋ ଆଗକୁ ଯେହେତୁ ଏହାର ଗୋଟେ ଆଉ ଗୋଟେ ଅପିଲ୍ର ଅଛି ଆମ ପ୍ରୋଭିଜନ୍ ଅଛି ତେଣୁ ୱିଥ୍ ଅ ଗ୍ରେଟ୍ ରେସ୍ପେକ୍ଟ ୱିଲ୍ ଡେଫିନେଟ୍ଲି ଆପ୍ରୋଚ୍ ଦି ଅନେବୁଲ୍ କୋର୍ଟ ହାୟର୍ କୋର୍ଟ ପାଇଁ ଚ୍ୟାଲେଞ୍ଜିଂ ଦି ଜଜ୍ମେଣ୍ଟ ଆମେ ଚ୍ୟାଲେଞ୍ଜ କରିବୁ ଜଜ୍ମେଣ୍ଟ